Hello everyone, welcome to my channel Gen Z Next. PM କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ସିଧା ବ୍ୟାଙ୍କ ଖାତାକୁ ଯିବ 2000 ଟଙ୍କା। କିନ୍ତୁ ସାବଧାନ, ଟିକେ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସିନପାରେ ଟଙ୍କା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ କେବେ ଟଙ୍କା ଆସିବ, କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ ଏବଂ ଟଙ୍କା ନ ଆସିଲେ କ'ଣ କରିବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ କଥାଟି ହେଲା, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ଷକୁ 6000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥାଏ ଏବଂ ଏହା ତିନୋଟି କିସ୍ତି ମାଧ୍ୟମରେ କରାଯାଇଥାଏ ଏବଂ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ସିଧା ବ୍ୟାଙ୍କ ଖାତାକୁ ଜମା କରାଯାଇଥାଏ। ସବୁଠାରୁ ଖୁସିର କଥା, କାଲି ମାନେ ଜୁନ୍ 20, 2026 ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 23ତମ କିସ୍ତି। ଏହି କିସ୍ତି ମାଧ୍ୟମରେ ଯୋଗ୍ୟ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା 2000 ଟଙ୍କା ଡିବିଟି ମାଧ୍ୟମରେ ପଠାଯିବ। ଏହାଦ୍ୱାରା ଦେଶର 9.5 କୋଟିରୁ ଅଧିକ ଚାଷୀ ଲାଭବାନ ହେବେ। କିନ୍ତୁ ସବୁଠାରୁ ବଡ଼ କଥା, କିଛି କାରଣ ଯୋଗୁଁ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିନପାରେ 2000 ଟଙ୍କା। ଯେମିତିକି ଯଦି ଆପଣଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇନଥିବ କିମ୍ବା ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ ହୋଇନଥିବ କିମ୍ବା ଜମି ରେକର୍ଡ଼ ସଠିକ୍ ଭାବରେ ଅପଡ଼େଟ୍ ହୋଇନଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିବ ନାହିଁ 2000 ଟଙ୍କା। ତେଣୁ ସର୍ବପ୍ରଥମେ ଆପଣ ଇ କେୱାଇସି କରିନିଅନ୍ତୁ। ଆପଣ ଏବେ ବି ଘରେ ବସି ଓଟିପି ମାଧ୍ୟମରେ ଇ କେୱାଇସି କରିପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହ ଲିଙ୍କ ନାହିଁ, ତେବେ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଇ କେୱାଇସି କରିପାରିବେ। ଏହାଛଡ଼ା ଆପଣ ମଧ୍ୟ ପିଏମ୍ କିଷାନ ମୋବାଇଲ ଆପ୍ରେ ଫେସ୍ ଅଥେଣ୍ଟିକେସନର ସୁବିଧା ନେଇପାରିବେ। ଆପଣଙ୍କର ମଧ୍ୟ ଇ କେୱାଇସି ହୋଇନାହିଁ କି? ଏହାକୁ ଜାଣିବା ପାଇଁ ବର୍ତ୍ତମାନ ହିଁ ଆପଣ ଇ କେୱାଇସିର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଇ କେୱାଇସିର ଷ୍ଟାଟସ୍ ଚେକ୍ କରିବା ପାଇଁ ସର୍ବପ୍ରଥମେ ପିଏମ୍ କିଷାନ ପୋର୍ଟାଲକୁ ଯାଆନ୍ତୁ ଏବଂ ସେଠାରେ ନୋ your status ଉପରେ କ୍ଲିକ୍ କରନ୍ତୁ ଏବଂ ରେଜିଷ୍ଟ୍ରେସନ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ କାପଚାଟିକୁ ପୂରଣ କରନ୍ତୁ। ଏଠାରେ ଆପଣ payment status, e-KYC status ଏବଂ ଆଧାର ଲିଙ୍କିଂ ସୂଚନା ଦେଖିପାରିବେ। ଏହାଛଡ଼ା ଆଉ କିଛି ଲୋକ ମଧ୍ୟ ପିଏମ୍ କିଷାନ ଟଙ୍କା ପାଇବେ ନାହିଁ। ଯେମିତିକି ଯେଉଁ ବ୍ୟକ୍ତି ଇନକମ୍ ଟ୍ୟାକ୍ସ ଦେଉଥିବେ କିମ୍ବା ସରକାରୀ କର୍ମଚାରୀ ହୋଇଥିବେ କିମ୍ବା 10,000ରୁ ଅଧିକ ମାସିକ ପେନ୍ସନ୍ ପାଉଥିବେ କିମ୍ବା ଡାକ୍ତର କିମ୍ବା ଇଞ୍ଜିନିୟର କିମ୍ବା ଓକିଲ କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଭଳି ବୃତ୍ତି ନିଭାଉଥିବେ। ଏହିସବୁ ଶ୍ରେଣୀର ଲୋକମାନେ ପିଏମ୍ କିଷାନର ଲାଭ ପାଇବେ ନାହିଁ। ତାହେଲେ ଏବେ ଆସନ୍ତୁ ଜାଣିବା କାଲି କେଉଁମାନେ 2000 ଟଙ୍କା ପାଇବେ। ଯେମିତିକି ପିଏମ୍ କିଷାନରେ ନାମ ଅନୁମୋଦିତ କରିଥିବା ଚାଷୀ, ତା ସହିତ ଇ କେୱାଇସି ଏବଂ ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ କରିଥିବା ଚାଷୀ ଉପକୃତ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।